ଭାଗିଆ ଭତ୍ତା ପାଇଁ ଟ୍ରଲିରେ ବୁହା ହେଲେ ବୃଥା ଚାରି ମାସ ହେଲା ମିଳିନି ଭତ୍ତା ଗୁହାରି ଶୁଣୁନାହାନ୍ତି ସରକାରୀ ବାବୁ ଗୋଟିଏ ପଟେ ମହିଳା ସମାବେଶ କରୁଛି ବିଜେଡି ସରକାର ଆଉ ଗୋଟିଏ ପଟେ ଇଏ ଦେଖନ୍ତୁ ରାଜ୍ୟରେ ମାଆକୁ ସମ୍ମାନର ଚିତ୍ର ବୃଦ୍ଧାଙ୍କ ବୟସ ହେବ 80 ବର୍ଷ ଝିଅର ବୟସ ହେବ 62 ବର୍ଷ ମା ଚାଲିପାରୁନି କି କଥା କହିପାରୁନି ଝିଅର ବି ବଳ ବୟସ ଗଲାଣି ଏମିତିରେ ଭତ୍ତା ପାଇଁ ମାଆକୁ ଟ୍ରଲିରେ ବୋହି ଆଣିଛି ଝିଅ ମାତ୍ର 500 ଟଙ୍କା ଭତ୍ତା ପାଇଁ ହନ୍ତସନ୍ତ ବୃଦ୍ଧା ଗଜପତି ଜିଲ୍ଲା ପାରଳା ଖେମୁଣ୍ଡିରୁ ଆସିଛି ଏଭଳି ଅଭାବନୀୟ ଚିତ୍ର ଦୀର୍ଘ 4 ମାସ ହେଲା 12 ନମ୍ବର ୱାର୍ଡର ଲବଙ୍ଗ ଗୟାଙ୍କୁ ମିଳିନି ଭତ୍ତା ସରକାରୀ ଅଫିସକୁ ଧାଇଁ ଆସିବାର ବଳ ବୟସ ତ ଆଉ ତାଙ୍କର ନାହିଁ ସେଥିପାଇଁ ଝିଅ ଡାଳିମ୍ବ ଅନେକ ଥର ସରକାରୀ ଅଫିସକୁ ଧାଇଁଛନ୍ତି ହେଲେ କେହି ଶୁଣିଲେ ନାହିଁ ଗୁହାରି ଶେଷରେ ବୃଦ୍ଧା ମାଙ୍କୁ ଟ୍ରଲିରେ ଧରି ଏ ଅଫିସରୁ ସେ ଅଫିସରେ ଝିଅ ମୋ ଆଈକି ଧରି ମୋ ମା ବୁଲୁଛୁ ସିନା ପିଞ୍ଚିନି ପାଇଁ ବ୍ୟାଙ୍କ ଗଲେ ମଧ୍ୟ ବ୍ୟାଙ୍କରେ ମଧ୍ୟ ଦିଆହେଉନି ମ୍ୟୁନିସିପାଲିଟି ଯାହା ବୋଲୁଛି ମ୍ୟୁନିସିପାଲିଟିରେ ଗଲେ ତୋ ମାଆକୁ ଧରିକି ଆ ବୋଲୁଛି ମାଆକୁ ଧରି ବୋଲେ ଟେକି ପାରୁନି ବୁଢ଼ୀ ନ ଟେକି ପାରିଲେ ସେ କୁଆଡ଼େ ନେଇଯିବ ନହେଲେ ଘରକୁ ଆଣିକି ଦେବାର ଅଛି ତ ଘରକୁ ମଧ୍ୟ ଆଣିକି ଦେଉନାହାନ୍ତି ଆମେ ସେ ବୁଢ଼ିକି ଧରି ବୁଲୁଥିବୁ କି ଆମର ଦୁଃଖ ସୁଖ ନାହିଁ କି ଆଉ କେମିତି ବୁଲିବ ସେ ବୁଢ଼ୀ ଚାରି ଘର ଦାଣ୍ଡିକି ଆଣିଲେ ସେ ଖାଉଛନ୍ତି ସେ ବୁଢ଼ିକି ଧରିକି ଚାଉଳ ପାଇଁ ଗଲେ ମଧ୍ୟ ଚାଉଳ ମଧ୍ୟ ଦିଆ ଦେଉନି ବୁଢ଼ିକି ଧରିକି ଆ ବୋଲୁଛନ୍ତି ସେ ବୁଢ଼ୀ ଟେକି ହେଉନି କି ଉଠି ହେଉନି ସେ ବୁଢ଼ୀ କେମିତି ନେବୁ ଟେକି ନେବାର ହେଉଛି ଟେକି ଆଣିବାର ହେଉଛି ଝାଡ଼ା ପାଣି ଟେକି ନେବାର ହେଉଛି ଟେକି ବସିବାର ହେଉଛି ଘର ଝାଡ଼ା ହେଉଛି ଘୋଡ଼ ଏକ ହେଉଛି ସବୁ ମୁଁ ଟେକୁଛି ମୁଁ ଝିଅ ହୋଇକି ଟେକୁଛି ଆଜି ବ୍ୟାଙ୍କ ଯାଇଥିଲି ବ୍ୟାଙ୍କରେ ଥାନ ମ୍ୟୁନିସିପାଲିଟି ଗଲି ଆଜ୍ଞା ତୋ ମାଆକୁ ଧରିକି ଆଇଲା ଦେବି ନହେଲେ ଦେବି ନେଇ ଆମେ ରାକ୍ସାରେ ପକାଇ ନେଲି ବାପା ପିଲାମାନେ ଡାକିକି ନେଲି ବାତି ମାଲିକି ବୃଦ୍ଧା ଜଣଙ୍କର ଭଲ ଘର ଖଣ୍ଡିଏ ନଥିବା ବେଳେ ପଲିଥିନ ଟାଙ୍ଗି ଚଳ ଛପରରେ ପଡ଼ି ରହିଛନ୍ତି ଘରେ ଘରେ ଭତ୍ତା ପହଞ୍ଚିବା କଥା କହୁଥିବା ରାଜ୍ୟ ସରକାର ଏ ଚିତ୍ର ଦେଖି କ'ଣ କହିବେ ସେପଟେ ଖୋଦ ଜିଲ୍ଲା ମୁଖ୍ୟାଳୟରେ ଏପରି ଅଭାବନୀୟ ଦୃଶ୍ୟକୁ ଅତ୍ୟନ୍ତ ନିନ୍ଦନୀୟ ବୋଲି ବିଜେପି ଅଭିଯୋଗ କରିଛି ଅନ୍ୟପଟେ ଘଟଣାର ଅନୁଧ୍ୟାନ କରିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପାରଳା ପୌର ପରିଷଦର ନିର୍ବାହୀ ଅଧିକାରୀ ନବୀନ ବାବୁ ମଧ୍ୟ ଘୋଷଣା କରିସାରିଛନ୍ତି କିନ୍ତୁ ସ୍ଥାନୀୟ ପୌରପାଳିକାର ଯେଉଁ ଅଧିକାରୀ ଅଛନ୍ତି ସେ କାର୍ଯ୍ୟନିର୍ବାହ ଅଧିକାରୀ ହୁଅନ୍ତୁ କିମ୍ବା ଯେ ସେ ଦାୟିତ୍ୱରେ ଥାଆନ୍ତୁ ନା କାହିଁକି ତାଙ୍କର ବୋଧହୁଏ ତାଙ୍କ ମନମୁଖୀ ଯୋଗୁଁ ଆଜି ସେ ବୃଦ୍ଧାଟିକୁ ଆଜି ହନ୍ତସନ୍ତ ହେବାକୁ ପଡ଼ିଛି ଲବଙ୍ଗ ଗୟା ନାମରେ ବୃଦ୍ଧାଟିକୁ ନବୀନ ବାବୁ ଆ ଉପରେ କେତେ ଦୂର ଉକ୍ତ ପୌରପାଳିକା ଉପରେ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରୁଛନ୍ତି ତାହା ଆମେ ଜଗି ରହିଛୁ ଫିଜିକାଲ କ୍ୟାସ୍ ପେମେଣ୍ଟଟା ଗତ ମାସକୁ ଗଭର୍ଣ୍ଣମେଣ୍ଟ ଲାଗୁ କରିଛନ୍ତି ତେଣୁ ଗତ ମାସକୁ ଯେଉଁ ସବୁ ପେମେଣ୍ଟ ହେଉଛି ଆମେ ତାକୁ କ୍ୟାସ୍ ମୋଡ଼ରେ ଲୋକଙ୍କୁ ପେମେଣ୍ଟ କରୁଛୁ ଆଉ ଡୋର୍ ଟୁ ଡୋର୍ ପେମେଣ୍ଟ ମଧ୍ୟ ବ୍ୟବସ୍ଥା ହେଇଛି କେହି ଆସିବା ପାଇଁ ସମସ୍ତଙ୍କୁ ମନା କରାଯାଇଛି କିଛି ଲୋକ ତାଙ୍କର ଏରିଆଲ ପେମେଣ୍ଟ ପାଇଁ କିଏ କେତେବେଳେ ଆସୁଛନ୍ତି ସିନା କରେଣ୍ଟ ପେମେଣ୍ଟ ପାଇଁ ଏଠି କିଏ ଆସୁନାହାନ୍ତି ସେ ଯେଉଁ ଲୋକ ଆସିଛନ୍ତି ମୁଁ ତାଙ୍କ ସହିତ ଟିକେ ଯୋଗାଯୋଗ କରିବି ସେ କୋଉ ଟଙ୍କା ନେବା ପାଇଁ ଏଠିକି ଆସିଥିବେ ଅଫିସରେ ବି ପଚାରିବି କି ଟଙ୍କା ପାଇଁ ସେ ଆସିଥିବେ ବିଜେଡି ସରକାରଙ୍କ ମାଆକୁ ସମ୍ମାନ ନାରା କେବଳ ସ୍ଲୋଗାନ ସୀମିତ ଗଜପତି ଜିଲ୍ଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ପାରିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍